श्रीमद्भागवत प्रथम स्कंद अष्टम अध्याय। सूत उवाच कहन्ति सुत ब्रह्मवेत्ता शुण हे मुनि शुद्धचेता सकळे मिशि दुख शोके मिलिले गंगार उदके मृत्युदक दान अर्थे द्रौपदी कुंतीर समेते अपरे जेते नारी गणे सकळे शोक निवारणे गंगार तीरे शोक मने मिले सर्वबंधुजने धर्मानंदन भीमसेन अंबिका सुत जय अर्जुन गांधारी सुत सुखे कांदी धरणी लोटिला द्रौपदी एमंते सर्वे मने दुखी कुंती कांदई अश्रुमुखी विकळे करन्ति रोदन पुत्र मरणे शोकाच्छना व्यास समेते सर्वमुनि कृष्ण बसिले संगे घेनी धर्म पुराण इतिहासे मुनि जे कहन्ति विश्वसे मिथ्या संसारे विष्णु माया के सत्य करि पारे हा कालर क्रीड़ाए जगत कालकु के अछि समर्थ पुणी हरे काल क्रीड़ाई संसारे काहार प्राय प्रीति नाही मिछ ए सत बोली होई शोक हरिले नारायण एबे हो शुण मुनिगण दुष्ट राजाए संगे थिले मने कुतर्क भाव बळे ताहाकु प्रभु माया करी अर्जुन गांडीवे संहारी युधिष्ठिरंकु राज्य देले अबनि भार निवारिले उत्तम तिनि अश्वमेध कराई सकल संपद राजार नाम महितळे इंद्रर प्राय संपादिले पंडुपुत्रंकु करी भाव संगते सात्विकी सात्यकी उद्धव व्यास संगते जेते मुनि कृष्ण बुझिले भाव घेनी संतोषे सर्व मुनि गणे पूजिले श्रीकृष्ण चरणे ताहांकु मागी अन्य जान रथ साजिले भगवान द्वारका जीवे नर हरि बजाई मंगल महुरी एबे हो शुण सर्व मुनि उत्तरा विराट नंदिनी थिला जे अभिमन्यु अनंते पति मरणे शोकचिते विधिरे तार गर्भवास कुंती द्रौपदी मनन्तोष तार गर्भकु कोप कला कानने द्रोण गुरु बला अर्जुन हस्ते दंड पाई लुचिला घोर बने जाई सही न पारि अभिमाने कोप बसिला तार मने संकल्प करी गंगा जले मनको धरी कोपानले मंत्र उच्चारी ब्रह्मसर कहि द्रोणंक कुमर तुझे कठोर शस्त्र बर अवनी पांडव कर नाराच गगने जेने रवि तेज विश्व आकाशे आबोरिला ताते जे भुवन कंपिला गगन घोटी से आसई देखिला उतरा भय पाई धामई प्राण विकळे केशवसन संभाळे विकळे बेनी कर तोड़ी बनमाळी हे देव देव जगन्नाथ भारा निवारे तोर जात अनाथ नाथ भावग्राही घोर संकट कर त्राही तो तहु न जानइयान निर्भय संकट भंजन ए जे गगन मार्गेश्वर आसई जेने दिवाकर
ପାଣ୍ଡବ କୂଳ ଏ ହରିବ, ଏହାକୁ କେଭା ନିବାରିବ। ତୋର ଚରଣ ଗଲି ମୋହି, ହେ ପ୍ରଭୁ ରଖ ଭାବଗ୍ରାହୀ। ଏ ଗର୍ଭତର ତଳେ ଥାଉ, ମୋର ଜୀବନ ବାଣ ଦହୁ। ଉତ୍ତରା ବାକ୍ୟ କର୍ଣ୍ଣେ ଶୁଣି, ଜାଣିଲେ ପ୍ରଭୁ ଚକ୍ରପାଣି। ଦ୍ରୋଣ କୁମାର ଅପମାନେ, ଲୁଚି ଯେ ଥିଲେ ଘୋର ବନେ। ମନ୍ତ୍ରୀ ନାରାଜ ବ୍ରହ୍ମଶର, ପ୍ରହାର କରି କୋପ ଭର। ମେଦିନୀ ଅପାଣ୍ଡବ କର, ମୁହିଁ କରିବି ପ୍ରତିକାର। ଶ୍ରୀମନ୍ତ କୃଷ୍ଣ ମୁଖୁ ଶୁଣି, ପାଣ୍ଡବ ନିଜ ଧନୁ ଆଣି। ସୂର୍ଯ୍ୟର ପ୍ରାୟ କେ କେ, ପଞ୍ଚନାରାଚ ଶସ୍ତ୍ର ମୁଖେ। ଚାହିଁଲା କୃଷ୍ଣ ମୁଖ, ଅନ୍ତେ କହଇ କୃଷ୍ଣ ରଖ। ତାହା ଜାଣିଲେ ନରହରି, ତତ୍କ୍ଷଣେ ଚକ୍ର କୁସୁମରି। ବୋଇଲେ ଶୁଣ ସୁଦର୍ଶନ, ରଖ ତୁ ପାଣ୍ଡବ ଜୀବନ। ବେଗେ ସେ କୃଷ୍ଣ ଆଜ୍ଞା ପାଇ, ଯହିଁ ପାଣ୍ଡବ ପାଞ୍ଚ ଭାଇ। ତାହାଙ୍କୁ ବେଗେ ଆବୋରିଲା, ଗୋବିନ୍ଦ କରେ ବିଜେ କଲା। ତକ୍ଷଣେ ଚକ୍ର କୃଷ୍ଣ ଧରି, ଉତ୍ତରା ଗର୍ଭକୁ ଆବୋରି। ସେ ମାୟାଧର ଚକ୍ରପାଣି, କେବା ପାରିବ ପରିମାଣି। ସ୍ୱଭାବେ ସେହି ବ୍ରହ୍ମଶର, ତାହାଙ୍କୁ ନାହିଁ ପ୍ରତିକାର। ବିଷ୍ଣୁ ତେଜରେ ତା ସଂଘରି, ଗର୍ଭକୁ ରଖିଲେ ମୁରାରି। ଯାହାର ମାୟା ଏ ସଂସାର, ଉତ୍ପତ୍ତି ପାଳନ ସଂହାର। ସେ ବ୍ରହ୍ମଶସ୍ତ୍ର ଯହୁଁ ଗଲା, ପାଣ୍ଡବେ ଗୋବିନ୍ଦ ରଖିଲା। ତକ୍ଷଣେ ପାଣ୍ଡବ ଜନନୀ, କୃଷ୍ଣ ଉତ୍ତରା ସଙ୍ଗେ ଘେନି। ପଞ୍ଚପୁତ୍ରକୁ ଘେନି ଆଗେ, ପଡ଼ିଲା କୃଷ୍ଣ ପାଦ ଯୁଗେ। କାତରେ ଯୋଡ଼ିବେନି ପାଣି, କଣ୍ଠ କୁଣ୍ଠିତେ କହେ ବାଣୀ। କୁନ୍ତି ଉବାଚ କହଇ କୃଷ୍ଣ ମୁଖ ଚାହିଁ, ଭୋନାଥ କର ମୋତେ ତ୍ରାହି। ଭୋନାଥ ନମୁ ତୋ ପୟର, ଆଦି ପୁରୁଷ ବିଶ୍ବେଶ୍ୱର। ପ୍ରକୃତି ପରେ ତୋର ବାସ, ତେଣୁ ପ୍ରାଣୀକୁ ଅପ୍ରକାଶ। ଜନ୍ତୁଙ୍କ ଅନ୍ତରେ ବାହାରେ, ତୋ ବିନୁ ଅନ୍ୟ ନାହିଁ ପରେ। ଆଚ୍ଛାଦି ମାୟା ଯବନିକା, ଜୀବ ସ୍ୱରୂପେ ଥାଉ ଏକା। ଇନ୍ଦ୍ରିୟ ତୁଲେ ଭୋଗ କରି, ଅବ୍ୟୟ ଆତ୍ମା ରୂପେ ପୁରି। ତୋହର ମାୟା ଯାର ଚିତେ, ସେ ତୋତେ ଜାଣିବ କେମନ୍ତେ। ନଟଙ୍କ ମଧ୍ୟେ ଯେ ନାୟକ, ସେ ଯେହ୍ନେ ନାଟେ ମୋହି ଲୋକ। ନାନା କାଛେଣି ସେ ଭିଆଇ, ନୃତ୍ୟକାରକୁ ଯେ ନଚାଇ। ଦେଖନ୍ତା ପ୍ରାଣୀ ମନ ମୋହେ, ସତ୍ୟ ବିଚାର କିଛି ନୁହେଁ। ପରମହଂସ ଦୀକ୍ଷା ଗୁଣେ, ନିର୍ମଳ ଚେତା ମୁନି ଗଣେ। ଦୃଢ଼ ଭକତି ଯୋଗ ମତେ, ତୋ ପାଦ ସେବା ଅବିରତେ। ଭକ୍ତି ଯୋଗର ଏ ବିଧାନ, କାହୁଁ ଦେଖିବ ଅନ୍ୟ ଜନ। ତୁ ନାଥ କୃଷ୍ଣ ଅବତାରେ, ପ୍ରକାଶି ବସୁଦେବ ଘରେ। ଦେବକୀ ଗର୍ଭରେ ସମ୍ଭୂତ, ତୋ ନାମ ବାସୁଦେବ ଖ୍ୟାତ। ସକଳ ଜନ୍ତୁ ହୃଦଗତ, ତୋର ପ୍ରକାଶ ଆତ୍ମାମତ। କୁମାର ରୂପେ ନନ୍ଦ ଘରେ, ତୋର ବିଜୟ ଗୋପପୁରେ। ଇନ୍ଦ୍ର ବିବାଦେ ବନମାଳି, ପର୍ବତ ଗୋବର୍ଦ୍ଧନ ତୋଳି। ରଖିଲୁ ଗୋପର ସମ୍ପଦ, ଏଣୁ ଯେ ତୋ ନାମ ଗୋବିନ୍ଦ। ପ୍ରଳୟ ଜଳେ ତୋର ବାସ, ନାଭିରୁ ପଙ୍କଜ ପ୍ରକାଶ। ପଙ୍କଜ ମାଳା ତୋର ଗଳେ, ବିହରି ଭୁବନ ମଣ୍ଡଳେ। ପଙ୍କଜ ଲୋଚନ ସୁନ୍ଦର,
ନାମଇ ପଙ୍କଜ ପୟର। ଦେବକୀ ଦେବୀ କଂସ ଘରେ ବନ୍ଦିରେ ଥିଲେ ଶକଭରେ। ମୁଁ ପଞ୍ଚ ପୁତ୍ର ଘେନି ଏବେ ବନେ ବଞ୍ଚଇ ଦୁଃଖ ଭାବେ। ଦେବକୀ ପ୍ରାୟ ମୋତେ କରି ଅଶେଷ ସଙ୍କଟୁ ଧରି। ଭୀମକୁ ବିଷ ଲଡୁ ଦେଲେ ସେବେଳେ ତୁ ରଖିଲୁ ଭଲେ। ଯତୁର ଘରେ ଅଗ୍ନି ଜଳୁ ରଖିଲୁ ପରମ ଦୟାଳୁ। ଜଳେ କୁମ୍ଭୀର ଆଦି ଯେତେ ରାକ୍ଷସ ମିଳିଲେ ବନସ୍ତେ। ପଶା ଖେଳରେ ରାଜ୍ୟ ହାରି ନେଲେ ଦ୍ରୌପଦୀ କେଶ ଧରି। ବିବସ୍ତ୍ର କଲେ ସଭା ତଳେ ତହିଁ ରଖିଲୁ ତେତେବେଳେ। ପୁଣି ଅଜ୍ଞାତ ବନବାସେ ବନେ ବଞ୍ଚିଲୁ ନାନା କ୍ଲେଶେ। ଯୁଦ୍ଧେ ଦୁର୍ଜନ ବଳ ନାଶୁ ତୁ ନାଥ ଆମ୍ଭକୁ ଆଶ୍ୱାସୁ। ଦ୍ରୋଣ କୁମାର ବ୍ରହ୍ମଶର ତହୁଁ ରଖିଲୁ ବଂଶଧର। ଏଣୁ ବିପତ୍ତି ନର ହଇ ଯେ ମୁଖେ ତୋ ନାମ ଧରଇ। ତୋର ଦରଶନ ଫଳେ ଜୀବର ହଇ ନିଶ୍ଚଳେ। ପରମ ମୋକ୍ଷ ଲଭେ ଦାସ ତୁ ନାଥ ଭକ୍ତଙ୍କ ବିଶ୍ୱାସ। ଉତ୍ତମ କୁଳେ ଜନ୍ମ ହୋଇ ବିଦ୍ୟା ସମ୍ପଦ ଯେବେ ଥାଇ। ବୋଡ଼ଇ ମତ ଗର୍ବ ଚିତେ ସେ ତୋତେ ଜାଣିବ କେମନ୍ତେ। ତୁ ନାଥ ଜଗତ ଜୀବନ ଆଦି ପୁରୁଷ ନିରଞ୍ଜନ। ଭକ୍ତଜନଙ୍କ ଅର୍ଥେ ତୁହି ପ୍ରକୃତି ତୋତେ ନ ଜଣଇ। ତୁ ନାଥ ଆତ୍ମା ରାମ ମତ ନମଇ କୈବଲ୍ୟର ନାଥ। ତୁ ନାଥ କାଳ ରୂପ ହେଉ ଅନାଦି ନିଧାନ ବୋଲାଉ। ସମେ ତୁ ବସୁ ସର୍ବଦେହେ ପ୍ରାଣୀ ତୋର ମାୟା ମୋହେ। ସମେ ତୁ ବସୁ ସର୍ବଦେହେ ପ୍ରାଣୀଏ ତୋର ମାୟା ମୋହେ। ଭଜନ୍ତି ଅନ୍ୟାନ୍ୟ ଭାବେ ବଳି ଯେସନେ କଳି ଯୁଗେ। ତୋର ମହିମା କେ ଜାଣିବ ଶରୀର ବହି ବ୍ରହ୍ମା ଶିବ। ତୋର ଚରିତ ଭଗବାନ ଏ ନର ଲୋକେ ବିଡ଼ମ୍ବନ। ତେଣୁ ତୋରି ମିତ୍ର ନାହିଁ ପ୍ରାଣୀ ଜାଣିବେ ତୋତେ କାହିଁ। ତୁ ବିଶ୍ୱ ମାୟା ନର ହରି ନିଜ ମାୟାରେ ଦେହ ଧରି। ପଶୁଙ୍କ ଘରେ ହେଉ ଜାତ ଋଷିଙ୍କ ଘରେ ଋଷି ସୁତ। ଜଳ ଜନ୍ତୁଙ୍କ ମଧ୍ୟରେ ତୁହି ବିହରୁ ମୀନ ରୂପ ବହି। ଏକଥା ଲୋକେ ବିଡ଼ମ୍ବନ ତୁ ଆତ୍ମା ଆଦି ନିରଞ୍ଜନ। ଦଧି ମନ୍ଥନ ବେଳେ ଧରି ରୋଳେ ବାନ୍ଧିଣ ନନ୍ଦ ନାରୀ। ପଛେ ଲୁଚାଇ ଛାଟ ଗୋଟି ତା ଦେଖି ଭୂମିରେ ତୁ ଲୋଟି। ଚକ୍ଷୁରଞ୍ଜନ ଘଷି କରେ କାନ୍ଦି ପଡ଼ିଲୁ ତୁ ପୟରେ। ତୋ ନାମ ଚିତ୍ତ ଭୟଙ୍କର କିମ୍ପା ତୋ ଯଶ ତାକୁ ଡର। ତୁ ଦେବ ଯୋଗ ମାୟା ଅଂଶେ ଜନ୍ମିଲୁ ଯଦୁ ରାଜା ବଂଶେ। ସ୍ୱଭାବେ ଜନ୍ମ ନାହିଁ ତୋର ଯେଣୁ ଖଣ୍ଡିବୁ ଭୂମି ଭାର। ଏଣୁ କଳ୍ପନ୍ତି ସାଧୁ ଜନ ମଳୟେ ଯେସନେ ଚନ୍ଦନ। ତୋ ଜନ୍ମ କରି ଅନୁମାନ ପରେ ଯେତେ ସାଧୁ ଜନ। ବୋଲନ୍ତି ବସୁଦେବ ଘରେ ଜନ୍ମିଲୁ ଭାରା ହରଣରେ। ପୂର୍ବେ କଠୋର ତପ କରି ବର ମାଗିଲା ପୁତ୍ର ହରି। ତେଣୁ ଦେବକୀ ଗର୍ଭେ ଜାତ ତୁ ଅଟୁ ଅନାଥର ନାଥ। ଅସୁରଙ୍କର ଦଣ୍ଡରେ ମହି ବ୍ରହ୍ମା ସମୀପେ ଦୁଃଖ କହି। ତାହାର ଅର୍ଥେ ପଦ୍ମାସନ ଗଲେ ତୋର ସନ୍ନିଧାନ। ସର୍ବଦେବଙ୍କୁ ଘେନି ଗଲେ ତୋର ଚରଣେ ସ୍ତୁତି କଲେ। କହିଲେ ତୋ ଚରଣ ତଳେ ନାବ ବୁଡ଼ଇ ଯେହ୍ନେ ଜଳେ। ତେମନ୍ତ ବୁଡ଼ିଲା ଧରଣୀ ଏହାକୁ ରଖ ଚକ୍ରପାଣି। ତେଣୁ ତୁ ନର ରୂପ ଧରି ଭୂମି ମଣ୍ଡଳେ ଅବତରି। ଅବିଦ୍ୟା କର୍ମ ବଳେ ପ୍ରାଣୀଏ ଜାତ ଭବ ଜଳେ। ଅତିହିଁ କ୍ଲେଶ ତାଙ୍କ ଦେଇ ତାହାଙ୍କୁ ଉଦ୍ଧାରିବା ପାଇଁ।
ଧ୍ୟାନ ଶ୍ରବଣ ମନ୍ତ୍ର ଗୁରୁ ତେଣୁ ମହିମା କଳ୍ପତରୁ। ତୋର ଚରିତ କନ୍ୟା ଶୁଣି ତୋହର ନାମ ମୁଖେ ଭଣି। ମନ ବଚନ ତୋତେ ଦିଅନ୍ତି ହର୍ଷେ ପୁଲକ ଲୋମ ପନ୍ତି। ଏଣୁ ପଶନ୍ତି ତୋ ଚରଣେ ନିଶ୍ଚିନ୍ତେ ଧ୍ୟାନ ସୁମରଣେ। ତୋର ଚରଣେ ତାଙ୍କୁ ରଖେ ଭବ ପ୍ରମାଦୁ ତରେ ସୁଖେ। ସେ ପାଦେ ପଶିଲି ଶରଣ ମୋତେ ନ ଛାଡ଼ ନାରାୟଣ। ତୋର ସହାୟ ଏହି ମତେ ପାଇବି ମୁଁ ଜନ୍ମ ଜନ୍ମାନ୍ତେ। ମୋ ସହୋଦର ପଣେ ହରି ଜନ୍ମ ଜନ୍ମାନ୍ତେ ଅବତରି। ତୋତେ କରନ୍ତି ସୁତେ ଧ୍ୟାନ ତୋ ତହୁଁ ନ ଜାଣନ୍ତି ଜ୍ଞାନ। ଦ୍ରୋହ ଯେ କରି ରାଜକୁଳେ ପଶିଲେ ତୋର ବାହୁବଳେ। କେବଳ ନାମ ରୂପ ତୋର ମୋର ପୁତ୍ରକୁ ସୁଖ ଘର। ଯେ ତୋର ରୂପ ଚିତ୍ତେ ଚିନ୍ତି ଭବ ଜଳେ ନ ବୁଡ଼ନ୍ତି। ତୋ ରୂପ ନ ଦେଖି ନୟନେ ଇନ୍ଦ୍ରିୟ ଗଣେ ଆତ୍ମା ଜେହ୍ନେ। ଏମଇ ତୋର ପାଦ ଲାଗି କେମନ୍ତେ ଦିଶଇ ସୌଭାଗୀ। ତୋ ଅବତାର ଯେବେ ଯିବ ବିଧବା ପ୍ରାୟେକ ଦିଶିବ। ଏହାର ଗର୍ଭେ ଯେତେ ଜନ ଗ୍ରାମ ଔଷଧି ଗିରିଗଣ। ସମୁଦ୍ର ଆଦି ଜଳସ୍ଥାନେ ବଞ୍ଚନ୍ତି ତୋ ଚରଣ ଧ୍ୟାନେ। ହେ ବିଶ୍ଵେଶ୍ୱର ତୁ ଈଶ୍ୱର ମୁଁ ତୋର ଚରଣେ କିଙ୍କର। ପାଣ୍ଡବ କୂଳେ ବୃଷ୍ଟି ବଂଶେ ମୁଁ ଯେ ବନ୍ଧନ ଦୃଢ଼ ପାଶେ। ତୁ ଯେବେ ଶରଣ ସୋଦର ଏ ସ୍ନେହ ପାଶ ଦୂର କର। ବୋ ନାଥ ଶ୍ରୀ ମଧୁସୂଦନ ତୋର ଚରଣେ ମୋର ଧ୍ୟାନ। ସର୍ବ ବିଷୟ ଦୂରେ ଚିନ୍ତି ତୋର ଚରଣେ ରହୁମତି। ଗଙ୍ଗାର ସ୍ରୋତେ ସର୍ବବଂଶେ ଯେ ସନେ ସିନ୍ଧୁ ଜଳେ ମିଶେ। ଶ୍ରୀକୃଷ୍ଣ କୃଷ୍ଣ ସଖା ତୁହି ଦୁଷ୍ଟ ନାଶନେ ତୋର ଦେହି। ଅବନି ରଖି ଆଦି ମୂଳ ନାସିଲୁ ଦୁଷ୍ଟ କ୍ଷତ୍ରିକୁଳ। ତୋତେ ଚିନ୍ତିଣ ସେ ତରନ୍ତି ନିଶ୍ଚିନ୍ତେ ତୋ ଦେହେ ପଶନ୍ତି। ଗୋବିନ୍ଦ ଶରଣ ସୋଦର ଭକ୍ତଜନଙ୍କ ସୁଖ ଘର। ତୋ ଅବତାର ଏ ଜଗତେ ଗୁରୁ ବ୍ରାହ୍ମଣ ଦେବ ହିତେ। ଅଖିଳ ଗୁରୁ ଯୋଗେଶ୍ୱର ଭୂନାଥ ଶରଣ ତୋହର। ସୁତ କହନ୍ତି ମଞ୍ଜୁବାଣୀ କୁନ୍ତି ବଚନ କର୍ଣ୍ଣେ ଶୁଣି। ସୁତ ଉବାଚ ଅଳପ ହସି ଦାମୋଦର କୋମଳ ବଚନ ଗଭୀର। କହିବି ସତ୍ୟ ଏ ବଚନ କହି ଉଠିଲେ ଭଗବାନ। ହସ୍ତିନାପୁରେ ଯାଇ ପଶି ଅନ୍ଧ ଗାନ୍ଧାରୀଙ୍କୁ ଆଶ୍ୱାସି। ବ୍ୟାସ ସହିତେ ମୁନିଗଣ ସଙ୍ଗତେ ଘେନି ନାରାୟଣ। ନିକଟେ ବସି ଏକେ ଏକେ ବୋଧିଲେ ଇତିହାସ ବାକ୍ୟେ। ବିଷ୍ଣୁ ମାୟାରେ ମନ ଛନ୍ନ ନ ବୁଝେ କୃଷ୍ଣର ବଚନ। ପୁଣି କ୍ଷଣକେ ଜ୍ଞାନ ପାଇ କୃଷ୍ଣର ମୁଖକୁ ଅନାଇ। କପାଳେ ଦେଇ ବେନିକର କହଇ ରାଜା ଯୁଧିଷ୍ଠିର। ଶୁଣବୁ ଦାମୋଦର ମୁଁ ରାଜା ଧର୍ମର କୁମାର। ତୋହର ପୂର୍ବ କର୍ମ ଦୋଷେ ପଡ଼ିଲି ସ୍ନେହ ମୋହ ପାଶେ। ଦେଖ ଅଜ୍ଞାନ ବୁଦ୍ଧି ମୋର ମୁଁ ମୂଢ଼ ଦୁଷ୍ଟ ଦୁରାଚାର। ଏ ମିଛ ଦେହ ସତ୍ୟ କରି ଅନେକ ଔଖହିଣୀ ମାରି। ବାଳକ ମିତ୍ର ବନ୍ଧୁ ପୁତ୍ର ପିତୃ ଭ୍ରାତୃ ଯେ ଗୁରୁ ସୁତ। ଏମାନ ନାସି ଅବିବେକେ ନିଶ୍ଚୟ ପଡ଼ିବି ନରକେ। ପଡ଼ିଲି କର୍ମର ଆୟତେ କେବେ ହିଁ ମୋକ୍ଷ ନାହିଁ ମୋତେ। ଏମନ୍ତ
शास्त्रर वचन जे धर्म कहे मुनिजन। राजा विषय शत्रु बधे दोष कि न लागे प्रसिद्धे। ए कथा मोते बोध नुहे सकल घटे रही हरि रहे। आत्मा संबंधे नाई धर्म एटी अविद्या मोर कर्म। बंधु बांधव न प्रमाणी संग्रामे मले जेते प्राणी। तांक मरणे जन गृहे दिन बंचंती शोक महे। तहु जे ताप उपजिब काहाकु अबा भोग हेब। देहे लागिला पंक जेन्हे न छाड़े पंक प्रख्यालने। मध्यकु देहे आणी बोली मध्य जेसने ताप खाली। प्राणीर बध प्राणी हिते काहु तरिब यज्ञ मते। एमंते कृष्णर व्रते राजा कहिले नाना मते। तक्षणे प्रभु नर हरि मायारे तार मन हरि। पांडव पंच पांडव संगे घेनी किछि न कही हेले तुनी। से माया धर पाद गते न मोहि दास जगन्नाथे। इति श्रीमद्भागवते महापुराणे परमहंस्या संहितायां वैयासिकीं प्रथम स्कन्धे परीक्षित रक्षणे कुन्तीस्तवो नाम अष्टमोऽध्यायः।